ନମସ୍କାର। ଖ୍ରୀଷ୍ଟୀୟ ବିଶ୍ୱାସ ଅନୁଯାୟୀ ଆଦାମ ଓ ଇଭ୍ ହେଉଛନ୍ତି ଆମ ପୂର୍ବପୁରୁଷ, ଆମେ ସବୁ ତାଙ୍କରି ସନ୍ତାନ। ଆଦାମ ଓ ଇଭ୍କୁ ପ୍ରଥମେ ଈଶ୍ୱର ସୃଷ୍ଟି କରିଥିଲେ, ଆଉ ସେମାନେ ଈଶ୍ୱରଙ୍କର କଥା ନ ମାନି ସୈତାନ କଥାରେ ପଡ଼ି ନିଷିଦ୍ଧ ଗଛର ଫଳ ଖାଇବାରୁ ସୃଷ୍ଟି ହେଲା ଏ ସଂସାର। ଏ ଘଟଣା ଘଟିଥିଲା ଇଡେନ୍ର ଉଦ୍ୟାନରେ ବା ସ୍ୱର୍ଗର ଉଦ୍ୟାନରେ। ତେବେ କେଉଁଠି ଏହି ଇଡେନ୍ର ଗାର୍ଡେନ୍? ଏବେ ବୈଜ୍ଞାନିକ ଖୋଜି ପାଇଛନ୍ତି ସେହି ଇଡେନ୍ର ଗାର୍ଡେନ୍। ଇଡେନ୍ର ଗାର୍ଡେନ୍ ଦେଖିବାକୁ କିଭଳି, କେଉଁଠି ଥିଲା ତାର ଅବସ୍ଥିତି, ଏବେ ସେ ସ୍ଥାନ ଅଛି କି, ଯଦି ଅଛି ଏବେ କେଉଁଠି, ଏବେ ହେଇଛି ସେ ରହସ୍ୟର ଉଦ୍ଘାଟନ। ବୈଜ୍ଞାନିକ ଖୋଜି ପାଇଛନ୍ତି ସେ ସୁନ୍ଦର ଉଦ୍ୟାନର ଅବସ୍ଥିତି, କେଉଁଠି ଏବଂ କିଭଳି, ଆସନ୍ତୁ ଜାଣିବା। ଚମକାଇ ଦେବା ଭଳି ତଥ୍ୟ ମହାକାଶରୁ ସ୍ପଷ୍ଟ ଦିଶୁଛି। ପୃଥିବୀ ପୃଷ୍ଠରେ ସେଗୁଡ଼ିକ କ'ଣ କ'ଣ ସତରେ ତାର ଅସ୍ତିତ୍ୱ ଅଛି? କ'ଣ ମାଟି ତଳୁ ପୁଣି ଏହା ଆତ୍ମପ୍ରକାଶ କରିବ? ଫେବୃଆରୀ 2000 ମସିହା ନାସା ମହାକାଶକୁ ଛାଡ଼ିଲା ସ୍ପେସ୍ ସଟଲ ଏଣ୍ଡେଭର। ଏଥିରେ ଥିଲା ଅତି ଉନ୍ନତ ମାନର ଇମେଜିଂ ଇନ୍ଷ୍ଟ୍ରୁମେଣ୍ଟ। ଉଦ୍ଦେଶ୍ୟ ଥିଲା ସଟଲ ରାଡାର ଟପୋଗ୍ରାଫି ମିଶନ, ଅର୍ଥାତ୍ ରାଡାର ସିଗ୍ନାଲ ମାଧ୍ୟମରେ ଏହା ପାହାଡ଼, ପର୍ବତ, ନଦୀ, ନାଳ, ସମତଳ ଅଞ୍ଚଳ, ସମୁଦ୍ର ସବୁକିଛିକୁ ସ୍କାନ କରିବା। ଏସବୁ ଯନ୍ତ୍ରପାତି ଭୂମି ତଳେ ଥିବା ଜିନିଷକୁ ମଧ୍ୟ ଜାଣିପାରୁଥିଲା। ସଂଗ୍ରହ କରୁଥିଲା ରାଡାର ଇମେଜ, ଇନଫ୍ରାରେଡ୍ ପ୍ରଯୁକ୍ତି ଓ ଫଟୋଗ୍ରାଫି ଦ୍ୱାରା ସଂଗ୍ରହ କରୁଥିଲା ଅନେକ ଚିତ୍ର। ଏସବୁ ଚିତ୍ର ମଧ୍ୟରେ ଥିଲା ଗୋଟିଏ ବିରଳ ଚିତ୍ର। ଏହି ଚିତ୍ର ଥିଲା ଅତି ଅଦ୍ଭୁତ, ଯାହାକୁ ବୁଝିବା ଥିଲା ଭୂତତ୍ୱବିଦଙ୍କ କ୍ଷମତାର ବାହାରେ। ନିଜର 11 ଦିନର ଏହି ମିଶନ କାଳରେ ସ୍ପେସ୍ ସଟଲ ଏଣ୍ଡେଭର ଆରବ ଉପରେ ଗତି କରୁଥିଲା। ଏହି ସମୟରେ ଦେଖିବାକୁ ମିଳିଲା ଏକ ଅଦ୍ଭୁତ ଦୃଶ୍ୟ, ଯାହାକୁ ସାଟେଲାଇଟ୍ କ୍ୟାମେରାରେ ଉତ୍ତୋଳନ କରାଯାଇଥିଲା, ଏପରିକି ଏହା ଖାଲି ଆଖିରେ ବି ସହଜରେ ଦେଖାଯାଉଥିଲା। ବାହାରକୁ ଏହା ସାଧାରଣ ମରୁଭୂମି ଭଳି ଦେଖାଯାଉଥିଲା, କିନ୍ତୁ ଯେତେବେଳେ ସଟଲ ତାର ରାଡାର ଇମେଜିଂ ଦ୍ୱାରା ଏହାକୁ ଅଧିକ ଛାନଭିନ କଲା, ମିଳିଲା ଆଶ୍ଚର୍ଯ୍ୟଜନକ ଫଳାଫଳ। ଖୋଲିଗଲା ଏକ ଅଦ୍ଭୁତ ରହସ୍ୟ, ଏମିତି ରହସ୍ୟ ଯାହା ହଜାର ହଜାର ବର୍ଷ ଧରି ଲୁଚି ରହିଥିଲା ମାଟି ତଳେ। ଏ ରହସ୍ୟର ସମ୍ପର୍କ ଥିଲା ଧର୍ମୀୟ ବିଶ୍ୱାସ ସହ, ଏ ରହସ୍ୟର ସମ୍ପର୍କ ଥିଲା ମାନବ ଜାତିର ସୃଷ୍ଟି ସହ, ଆଉ ଏ ରହସ୍ୟର ସମ୍ପର୍କ ଥିଲା ମାନବ ଜାତିର ବିବର୍ତ୍ତନ ସହ। କେତେକ ବିଶେଷଜ୍ଞ ବିଶ୍ୱାସ କରୁଥିଲେ ଏହି ମାଟି ତଳେ ଥିଲା ବାଇବେଲ ଯୁଗୀୟ ଇଡେନ୍ ଗାର୍ଡେନ୍। ସମ୍ପର୍କରେ ଅନେକ ଲୋକ ଗତ 2000ରୁ ଅଧିକ ବର୍ଷ ହେବ ଅନୁମାନ କରୁଥିଲେ। ବାଇବେଲ ଯୁଗୀୟ ଇଡେନ୍ର ଏହି ପ୍ରସିଦ୍ଧ ଉଦ୍ୟାନ ହେଉଛି ଏକ ସୁନ୍ଦର ସ୍ଥାନ। ବାଇବେଲର ବର୍ଣ୍ଣନା ଅନୁଯାୟୀ ଏଥିରେ ରହୁଥିଲେ ଆଦି ପୁରୁଷ ଆଦାମ ଓ ଆଦି ମହିଳା ଇଭ୍। କେବଳ ସେତିକି ନୁହେଁ, ଏଥିରେ ଥିଲା ଜୀବନର ବୃକ୍ଷ, ଏଥିରେ ଥିଲା ଜ୍ଞାନ ବୃକ୍ଷ, ଯେଉଁଥିରେ ନିହିତ ଥିଲା ଭଲ ଓ ମନ୍ଦ ସମ୍ପର୍କରେ ଜାଣିବାର ରହସ୍ୟ। ଏହା ଥିଲା ସବୁଜିମାରେ ଭରା, ଏହା ଥିଲା ସୁନ୍ଦର, ଏଥିରେ ଥିଲା ସେହି ସବୁକିଛି ଯାହା ମଣିଷର ବଞ୍ଚିବା ଲାଗି ଆବଶ୍ୟକ। ଅନେକଙ୍କ ମତରେ
ଏହା କେବଳ ଏକ କଳ୍ପନା ମାତ୍ର। ଏହା ଏକ କାହାଣୀ ଯାହା ତିଆରି କରାଯାଇଛି ମଣିଷକୁ କିଛି ଶିକ୍ଷା ଦେବା ଲାଗି। କିନ୍ତୁ ଆଉ କିଛି ବିଶ୍ୱାସ କରନ୍ତି ଇଡେନ୍ର ଏହି ଗାର୍ଡେନ୍ ଏକ ବାସ୍ତବତା। ଏହାର ଅସ୍ତିତ୍ୱ ସମ୍ପର୍କରେ ବାଇବେଲରେ ରହିଛି ଅନେକ ସୁରାଗ। ବର୍ଣ୍ଣନା ଅନୁଯାୟୀ ଏହି ଉଦ୍ୟାନ ଦେଇ ପ୍ରବାହିତ ହୋଇଥିଲା ଚାରିଟି ନଦୀ। ଏସବୁର ନାଁ ହେଉଛି ୟୁଫ୍ରେଟିସ୍, ଟାଇଗ୍ରିସ୍, ପିସାନ୍ ଓ ଗିହନ୍। ତେଣୁ ଯଦି ବା ଏହା କାହାଣୀ ହୋଇଥିବ ତେବେ ଏହାର ଲେଖକ ହୁଏତ ସେହି ସ୍ଥାନକୁ ଯାଇଥିବେ କିମ୍ବା ଏ ସମ୍ପର୍କରେ କାହାଠାରୁ ଶୁଣିଥିବେ। ଏହାକୁ ପାଇବାକୁ ହେଲେ ଭୂତତ୍ତ୍ୱବିତ୍ମାନଙ୍କୁ ଏସବୁ ନଦୀ କେଉଁଠି ଅଛି ତାହା ପ୍ରଥମେ ଖୋଜିବାକୁ ପଡ଼ିବ। ବୋଧହୁଏ ସେଥିରୁ ହିଁ ମିଳିପାରିବ ବର୍ତ୍ତମାନର ଅବସ୍ଥିତି। କିନ୍ତୁ ଏଥିରେ ଥିଲା ଗୋଟିଏ ଅସୁବିଧା, କାରଣ ଏହି ଚାରିଟି ନଦୀ ମଧ୍ୟରୁ ମାତ୍ର ଦୁଇଟିର ଅସ୍ତିତ୍ୱ ଏବେ ରହିଛି, ତାହା ହେଉଛି ୟୁଫ୍ରେଟିସ୍ ଓ ଟାଇଗ୍ରିସ୍। ଏବେ ବି ଏହି ଦୁଇଟି ନଦୀ ତୁର୍କୀର ପର୍ବତରୁ ଆରମ୍ଭ କରି ପାରସ ଉପସାଗରରେ ମିଶିଛି। ତେବେ ଅନ୍ୟ ଦୁଇ ନଦୀ କେଉଁଠି ଅଛି, ଏହା ଏବେ ବି ଥିଲା ଗବେଷକଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ଚାରିଟି ନଦୀ କୂଳରେ ଅବସ୍ଥିତ ଏ ଉଦ୍ୟାନ, କିନ୍ତୁ ଦୁଇଟିର ଅବସ୍ଥିତି ଅଛି, ଅନ୍ୟ ଦୁଇଟି ନାହିଁ। ଅନ୍ୟ ଦୁଇଟି କୁଆଡ଼େ ଗଲା ଜାଣିବା ଏହି ଛୋଟିଆ ବ୍ରେକ୍ ପରେ। କେଉଁଠି ଅଛି ଏହି ଇଡେନ୍ର ଗାର୍ଡେନ୍, କେଉଁଠି ଅଛି ସେହି ରହସ୍ୟମୟ ଉଦ୍ୟାନ, ସତରେ କ'ଣ ଏହା ଆମକୁ ମିଳିବ, ସତରେ କ'ଣ ତାକୁ ଖୋଜି ପାଇଛନ୍ତି ବୈଜ୍ଞାନିକ, ସତରେ କ'ଣ ଏହା ୟୁଫ୍ରେଟିସ୍ ଆଉ ଟାଇଗ୍ରିଟିସ୍ କୂଳରେ ରହିଛି, ହେଲେ ଅନ୍ୟ ଦୁଇ ନଦୀ ଗଲେ କୁଆଡ଼େ? ଏବେ ବି ବହୁଛି ୟୁଫ୍ରେଟିସ୍, ଏବେ ବି ବହୁଛି ଟାଇଗ୍ରିସ୍, ତାହେଲେ କୁଆଡ଼େ ଗଲେ ପିସନ ଓ ଗିହନ? ତାହେଲେ ଦୁଇ ନଦୀ କ'ଣ କେବଳ ଥିଲା କଳ୍ପନା? କିନ୍ତୁ ଏ ରହସ୍ୟକୁ ବି ଖୋଜି ପାଇଲା ଏଣ୍ଡେଭର୍ ମିଶନ, କାରଣ ଏଣ୍ଡେଭର୍ର ଟପୋଗ୍ରାଫି ରାଡାର ତାହା ଦେଖିପାରୁଥିଲା ଯାହା ସାଧାରଣ ଆଖିକୁ ଦେଖାଯାଏ ନାହିଁ। ଏହି ସାଟେଲାଇଟ୍ ଇମେଜରୁ ଜଣାପଡ଼ିଥିଲା ମାଟି ତଳେ ରହିଛି ଦୀର୍ଘ ନଦୀ ଯାହା ଖାଲି ଆଖିକୁ ଦେଖାଯାଉ ନାହିଁ। ସାଟେଲାଇଟ୍ ରାଡାରର ତଥ୍ୟ ଆଧାରରେ ପ୍ରସ୍ତୁତ କରାଯାଇଥିଲା ଏକ ଚିତ୍ର ଯେଉଁଥିରେ ସମ୍ମିଳିତ କରାଯାଇଥିଲା ଆରବ ଅନ୍ତରୀ ପରେ ପୂର୍ବରୁ ବହୁଥିବା ସମସ୍ତ ନଦୀର ଅବସ୍ଥିତି। ଏଥିରେ ରହିଛି ବର୍ତ୍ତମାନ ପ୍ରବାହିତ ହେଉଥିବା ୟୁଫ୍ରେଟିସ୍ ଓ ଟାଇଗ୍ରିସ୍ ନଦୀ। ଏହି ଚିତ୍ରରେ ମହଜୁଦ ଅଛି ପୂର୍ବରୁ ରହିଥିବା ସମସ୍ତ ଜଳ ପ୍ରବାହ ନାଳି। ତେବେ ସମସ୍ୟା ଏବେ ବି ସରି ନଥିଲା, କାରଣ ଏହା ମଧ୍ୟରୁ ଦୁଇଟି ବଡ଼ ଜଳ ପ୍ରବାହକୁ ଚିହ୍ନଟ କରାଯିବା ଦରକାର ଥିଲା। ଯାହାକି ହୋଇପାରିବ ସେତେବେଳର ପିସନ ଓ ଗିହନ ନଦୀ, ଯେଉଁ ଦୁଇଟି ପ୍ରବାହିତ ହେଉଥିଲା ସେତେବେଳର ଇଡେନର୍ ଗାର୍ଡେନ୍ରେ। ଟାଇଗ୍ରିସ୍ ଓ ୟୁଫ୍ରେଟିସ୍ ନଦୀ ଦୁଇଟି ଏହି ମରୁ ଅଞ୍ଚଳରେ ପ୍ରବାହିତ ହୋଇ ପାରସ୍ୟ ଉପସାଗରରେ ମିଶିଛି, ତେଣୁ ଏହାର ପାଖାପାଖି ଅଞ୍ଚଳରେ ହିଁ ଏ ଦୁଇଟି ନଦୀକୁ ଖୋଜିବାକୁ ପଡ଼ିବ।
ତେବେ ଏତେ ଗୁଡ଼ିଏ ଲୁପ୍ତ ନଦୀ ଭିତରୁ କେଉଁଟି ପିସନ ଓ କେଉଁଟି ଗିହନ ତାହା ଜାଣିବା କଷ୍ଟକର ଥିଲା। ବିଶେଷଜ୍ଞମାନେ ସମାନ୍ତରାଳ ଭାବେ ବହୁଥିବା ଦୁଇଟି ନଦୀକୁ ପ୍ରଥମେ ବିଚାରକୁ ନେଲେ, କିନ୍ତୁ ସେ ଦୁଇଟି ଥିଲେ ଟାଇଗ୍ରିସ୍ ଓ ୟୁଫ୍ରେଟିସ୍ ନଦୀଠାରୁ 470 ମାଇଲ ଦୂରରେ। ତାପରେ ସେମାନେ ଅନ୍ୟ ଏକ ନଦୀକୁ ଚିହ୍ନଟ କଲେ, ଯାହା ଆରବ ମରୁଭୂମି ଦେଇ ସିଧାସଳଖ ଟାଇଗ୍ରିସ୍ ଓ ୟୁଫ୍ରେଟିସ୍ ପାଖକୁ ଛୁଉଁଥିଲା। ବୋଧହୁଏ ଏହା ଥିଲା ପିସନ କିମ୍ବା ଗିହନ, କିନ୍ତୁ ଏବେ ବି ଅନ୍ୟ ନଦୀଟି ସମ୍ପର୍କରେ ଜଣାନଥିଲା। ବୈଜ୍ଞାନିକମାନେ ସେମାନଙ୍କ ଗବେଷଣାକୁ ଅଧିକ ବ୍ୟାପକ କଲେ। ଉତ୍ତର ଦିଗରେ ମିଳିଲା ଅନେକ ଛୋଟ ଛୋଟ ଜଳଧାରର ଚିହ୍ନ, ଯାହା ଅତୀତରେ ୟୁଫ୍ରେଟିସ୍କୁ ଜଳ ଯୋଗାଉଥିଲା। ଦକ୍ଷିଣରେ ବି ଏପରି ଅନେକ ନାଳର ଚିହ୍ନ ଥିଲା, ତେବେ ଏସବୁ କେଉଁ ନଦୀକୁ ଜଳ ଯୋଗାଉଥିଲା ତାହା ଜଣାପଡ଼ିଲା ନାହିଁ, କାରଣ ଏହାର ଆଖପାଖରେ ନଥିଲା କୌଣସି ବଡ଼ ନଦୀ। ଏସବୁ ସିଧାସଳଖ ସମୁଦ୍ରକୁ ଛୁଉଁଥିବା କଥା ବିଶ୍ୱାସଯୋଗ୍ୟ ନୁହେଁ। ତାହେଲେ କ'ଣ ସେହି ଚତୁର୍ଥ ନଦୀ ପାଣି ତଳେ ରହିଛି? ବାଇବେଲରେ ବର୍ଣ୍ଣିତ ସେହି ଉଦ୍ୟାନ କ'ଣ ଏବେ ପାଣି ତଳେ? ସାଟେଲାଇଟ୍ ଇମେଜ୍ରୁ ଜଣାପଡ଼ିଲା ଏନେଇ ସ୍ପଷ୍ଟ ଚିତ୍ର। ସମୁଦ୍ର ପୃଷ୍ଠର ଚିତ୍ର ଉତ୍ତୋଳନ କରୁଥିବା ପ୍ରଯୁକ୍ତି ଦ୍ୱାରା ଏହାର ମ୍ୟାପିଂ କରାଗଲା, ଆଉ ଜଣାପଡ଼ିଲା ଏ ଅଞ୍ଚଳରେ ଅର୍ଥାତ୍ ପାରସ୍ୟ ଉପସାଗର ତଳେ ମିଶିଥିଲା 4ଟି ନଦୀ। ବିଶେଷଜ୍ଞଙ୍କ କହିବା କଥା 10,000 ବର୍ଷ ପୂର୍ବରୁ ଏ ଅଞ୍ଚଳରେ 4ଟି ନଦୀ ପ୍ରବାହିତ ହେଉଥିଲା। ବର୍ତ୍ତମାନ ଯେଉଁଠି ପାରସ୍ୟ ଉପସାଗର ରହିଛି ତାଠାରୁ ଅଧିକ ଦକ୍ଷିଣକୁ ସେତେବେଳେ ଏକ ମଧୁର ଜଳର ହ୍ରଦ ଥିଲା, ପରେ ତାହା ଉପସାଗରରେ ପରିଣତ ହୋଇଛି। ଆଉ ଏହି 4ଟି ନଦୀ ମିଶୁଥିବା ସ୍ଥାନରେ ଥିଲା ଇଡେନର୍ ଗାର୍ଡେନ। ବୋଧହୁଏ ଏହା ହିଁ ସ୍ୱର୍ଗର ସେହି ସୁନ୍ଦର ଉଦ୍ୟାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଜାଣିବା ଏ ଉଦ୍ୟାନ ସମ୍ପର୍କରେ କିଛି ଅଧିକ ତଥ୍ୟ, ଜାଣିବା ଆଡାମ ଓ ଇଭ୍ଙ୍କ ସମ୍ପର୍କରେ ଆଉ କିଛି ରହସ୍ୟ। ଇଡେନ୍ର ଗାର୍ଡେନ୍, ଯାହାର ସମ୍ପର୍କ ଏ ସୃଷ୍ଟି ସହିତ, ଯାହାର ସମ୍ପର୍କ ଏ ମାନବ ଜଗତର ବିବର୍ତ୍ତନ ସହିତ, ଧର୍ମୀୟ ବିଶ୍ୱାସ ସହିତ। ତେବେ ଏ କାହାଣୀ ସହିତ ଯୋଡ଼ା ଆହୁରି ଅନେକ ତଥ୍ୟ, ଏହା ସହିତ ଯୋଡ଼ା ଆହୁରି ଅନେକ ରହସ୍ୟ। ଆସନ୍ତୁ ଜାଣିବା ଏ ଉଦ୍ୟାନ ସମ୍ପର୍କରେ କିଛି ଅଧିକ ତଥ୍ୟ, ଜାଣିବା ଆଦାମ ଓ ଇଭ୍ଙ୍କ ସମ୍ପର୍କରେ ଆଉ କିଛି ରହସ୍ୟ। ଆଦାମଙ୍କ ଉଦ୍ୟାନ, ଇଡେନ୍ର ଗାର୍ଡେନ୍, ଏହା ପାରସ୍ୟ ଉପସାଗର ତଳେ ବୋଲି ଖୋଜି ପାଇଛି ସାଟେଲାଇଟ୍। କିନ୍ତୁ ଆଉ କିଛି ବିଶେଷଜ୍ଞଙ୍କ କହିବା କଥା ଅଲଗା। ସେମାନଙ୍କ କହିବା କଥା ଏହି ସ୍ଥାନ ରହିଛି ସେହି ଅଞ୍ଚଳରେ, କିନ୍ତୁ ଏହାର ଅବସ୍ଥିତି ସାମାନ୍ୟ ଅଲଗା। ତେବେ ଏହା କେଉଁ ସ୍ଥାନରେ ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା କାହିଁକି ଏହା ପ୍ରସିଦ୍ଧ, ଏହି ଉଦ୍ୟାନର ମହତ୍ତ୍ୱ କେତେ। ଆଦାମ ଓ ଇଭ୍ଙ୍କ କାହାଣୀ, ଇଡେନ୍ର ଗାର୍ଡେନ୍ର କାହାଣୀ, ସ୍ୱର୍ଗର ସେହି ଉଦ୍ୟାନର କାହାଣୀ, ଏହା କେବଳ ଖ୍ରୀଷ୍ଟ ଧର୍ମ ନୁହେଁ, ଇସଲାମ ଓ ଇହୁଦୀ ଧର୍ମରେ ମଧ୍ୟ ପ୍ରଚଳିତ। ଏ ତିନି ଧର୍ମରେ ରହିଛି ସମାନ ଧରଣର କଥା, କେବଳ କାହାଣୀର ଚରିତ୍ରଙ୍କ ନାମର ଉଚ୍ଚାରଣରେ ସାମାନ୍ୟ ଭିନ୍ନତା, ପୁଣି କେତେକ ସ୍ଥଳରେ କାରଣ ଓ କାରକଗତ ପାର୍ଥକ୍ୟ। ତେବେ ମୌଳିକ କଥାବସ୍ତୁ ପ୍ରାୟ ସମାନ। ପ୍ରଥମେ ଆସନ୍ତୁ ମନେ ପକାଇବା କ'ଣ ଏହି କଥାବସ୍ତୁ। ଖ୍ରୀଷ୍ଟ ବିଶ୍ୱାସ ଅନୁଯାୟୀ ଈଶ୍ୱର ମାଟି ଦ୍ୱାରା ପ୍ରଥମେ ତିଆରି କଲେ ମଣିଷ, ଆଉ ସେହି ମଣିଷର ନାଁ ଦେଲେ ଆଦାମ। ସେ ରହିବା ପାଇଁ ତିଆରି କଲେ ଏକ ସୁନ୍ଦର ବଗିଚା। ଏହି ବଗିଚାରେ ଥିଲା ପୃଥିବୀର ସମସ୍ତ ସୁନ୍ଦରତା, ଆଉ ଆଦାମଙ୍କ ସାଥୀ ଭାବେ ତିଆରି କଲେ ଇଭ୍ଙ୍କୁ। ତେବେ ଈଶ୍ୱର ସେମାନଙ୍କୁ ବଗିଚା ମଧ୍ୟରେ ଥିବା ଏକ ନିଷିଦ୍ଧ ଗଛର ଫଳ ଖାଇବାକୁ ବାରଣ କରିଥିଲେ, କାରଣ ଏହା ଥିଲା ଜ୍ଞାନ ବୃକ୍ଷର ଫଳ। ସୈତାନ ଏକ ସାପ ବେଶରେ ଆସି ସେହି ଗଛର ଫଳ ଖାଇବା ଲାଗି ଉଭୟଙ୍କୁ ଉସ୍କାଇଲା। ସୈତାନର ପ୍ରରୋଚନାରେ ଆସି ସେମାନେ ଏହି ଫଳ ଖାଇବାରୁ ଉଭୟଙ୍କ ମଧ୍ୟରେ ମାନବୀୟ ସମ୍ବେଦନଶୀଳତା ଜାତ ହେଲା, ସେମାନଙ୍କ ମନ ଚଞ୍ଚଳ ହେଲା, ଆଉ ଈଶ୍ୱରଙ୍କ ଆଜ୍ଞା ଅବଜ୍ଞା କରିଥିବାରୁ ସେମାନଙ୍କୁ ଈଶ୍ୱର ସେ ସୁନ୍ଦର ଉଦ୍ୟାନରୁ ବିଦା କରିଦେଲେ, ଆଉ ସାପ ଦେଲେ ଯେ ସେମାନଙ୍କୁ ଏଣିକି କଷ୍ଟମୟ ଜୀବନଯାପନ କରିବାକୁ ପଡ଼ିବ, ତା ଛଡ଼ା ସେମାନଙ୍କୁ ଜନ୍ମମୃତ୍ୟୁର ବନ୍ଧନରେ ବାନ୍ଧି ହେବାକୁ ପଡ଼ିବ, ସେମାନଙ୍କୁ ନୂତନ ବଂଶ ବିସ୍ତାର କରିବାକୁ ହେବ, ଆଉ ମାନବ ଜାତି ଲାଗି କିଛି ବି ସହଜରେ ମିଳିବ ନାହିଁ। ସେବେଠୁ ଆଦାମ ଓ ଇଭ୍ଙ୍କ ବଂଶଧରମାନେ ବଢ଼ି ଚାଲିଲେ, ଆଉ ଯାହା ବର୍ତ୍ତମାନର ମାନବ ସମାଜ। ତେବେ ଏହି ସୁନ୍ଦର ଉଦ୍ୟାନ ବା ଆଦାମଙ୍କ ଉଦ୍ୟାନ କେଉଁଠି, ତାକୁ ନେଇ ଅନେକ ଲୋକ ଗବେଷଣା କରିଆସୁଛନ୍ତି। କେତେକଙ୍କ କହିବା କଥା ଏହା ଇରାକରେ ମିଳିଛି। ୟୁନେସ୍କୋ ଦ୍ୱାରା ଘୋଷିତ ବିଶ୍ୱ ଐତିହ୍ୟ ସ୍ଥାନରେ ଥିଲା ଆଦାମଙ୍କ ଉଦ୍ୟାନ। କେତେକ ଖ୍ରୀଷ୍ଟୀୟ ଭୂତତ୍ତ୍ୱବିତ୍ଙ୍କ କହିବା କଥା ଦକ୍ଷିଣ ପୂର୍ବ ଇରାକର ଆମୋର ସନ୍ତସନ୍ତିଆ ଅଞ୍ଚଳରେ ଥିଲା ଏହି ଉଦ୍ୟାନ। ସେହିପରି ଏକ୍ସପ୍ରେସ୍ର ରିପୋର୍ଟ ଅନୁସାରେ ଏହା ଇରାନ ଓ କୁଏତ ପର୍ଯ୍ୟନ୍ତ ପରିବ୍ୟାପ୍ତ। ୟୁନେସ୍କୋ ଏହି ଅଞ୍ଚଳକୁ ବିଶ୍ୱ ଐତିହ୍ୟ ଭାବେ ଘୋଷଣା କରିଛି। ଏହି ଅଞ୍ଚଳରେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଓ ତୃତୀୟ ଶତାବ୍ଦୀ ମଧ୍ୟରେ ମାନବ ବସତି ଥିଲା। ଅନ୍ୟ କେତେକ ବିଶ୍ୱାସ କରନ୍ତି ଏହି ସମୟରେ ହିଁ ପୃଥିବୀରେ ସୃଷ୍ଟି ହୋଇଥିଲା ମାନବ ସଭ୍ୟତା। ଏହି ସନ୍ତସନ୍ତିଆ ଅଞ୍ଚଳ ୟୁଫ୍ରେଟିସ୍ ଓ ଟାଇଗ୍ରିସ୍ ନଦୀ ଦ୍ୱାରା ସୃଷ୍ଟି। ଇନ୍ଷ୍ଟିଚ୍ୟୁଟ୍ ଅଫ୍ କ୍ରିଏସନ୍ ରିସର୍ଚ୍ଚର ଗବେଷକ ଜନ୍ ମରିସ୍ ବିଶ୍ୱାସ କରନ୍ତି ଏହି ଅଞ୍ଚଳରେ ଥିଲା ଇଡେନ୍ର ଗାର୍ଡେନ୍। ତାଙ୍କ କହିବା କଥା ଏସବୁ ଅଞ୍ଚଳରେ ଉଦ୍ୟାନ ଥିବାର ପ୍ରମାଣ ରହିଛି। ବାଇବେଲ୍ର ଜେନେସିସ୍ 2ରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି। ଏଥିରେ ଇଥିଓପିଆ ବୋଲି ଶବ୍ଦର ଉଲ୍ଲେଖ ବି ରହିଛି। ଏହି ଉଦ୍ୟାନରେ ଏକ ଝରଣା ଥିଲା ଯେଉଁଥିରୁ 4ଟି ନଦୀର ସୃଷ୍ଟି ହୋଇଥିଲା, ଏହା ଭିତରୁ ୟୁଫ୍ରେଟିସ୍ ଅନ୍ୟତମ। ତେଣୁ ଅନେକ ଗବେଷକ ବିଶ୍ୱାସ କରନ୍ତି ସେତେବେଳର ଏହି ଉଦ୍ୟାନ ବର୍ତ୍ତମାନ ୟୁଫ୍ରେଟିସ୍ ଓ ଟାଇଗ୍ରିସ୍ ନଦୀ ଉପତ୍ୟକାରେ ରହିଥିଲା। ତେବେ ଏହି ଅଞ୍ଚଳରେ ଆଦାମ ଓ ଇଭ୍ଙ୍କ ସମ୍ପର୍କିତ କୌଣସି ପ୍ରମାଣ ମହଜୁଦ ଥିବ ବୋଲି ମୋରିସ୍ ବିଶ୍ୱାସ କରୁନାହାନ୍ତି, କାରଣ ତାଙ୍କ କହିବା ଅନୁଯାୟୀ ଯଦି ଏହା ସତ୍ୟ ତେବେ ବାଇବେଲ ବର୍ଣ୍ଣିତ ବିଶାଳ ବନ୍ୟା ଦ୍ୱାରା ଏସବୁ ନଷ୍ଟ ହୋଇଯାଇଛି। ବାଇବେଲର ଜେନେସିସ୍ 6-9 ଭିତରେ ବର୍ଣ୍ଣନା କରାଯାଇଛି ଯେ ଏହି ବନ୍ୟା ଦ୍ୱାରା ବଦଳି ଯାଇଥିଲା ସାରା ପୃଥିବୀର ରୂପ। ଏହା ବାଦ୍ ଆହୁରି ଅନେକ ଗବେଷକ ଆଦାମଙ୍କ ଏହି ଉଦ୍ୟାନ ସମ୍ପର୍କରେ
ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। ତେଣୁ ଏହାର ପ୍ରକୃତ ଅବସ୍ଥିତି ନେଇ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଆମ ଧର୍ମୀୟ ବିଶ୍ୱାସରେ ରହିଛି ଅନେକ କଥା ଓ କାହାଣୀ। ଏସବୁକୁ କଳ୍ପନା କହି ଏଡ଼ାଇଦେବା ସହଜ, କିନ୍ତୁ ଏସବୁକୁ ବିଶ୍ୱାସ କରି ବୈଜ୍ଞାନିକ ପଦ୍ଧତିରେ ତାର ଉତ୍ସ ଖୋଜିବା ଦ୍ୱାରା ଏସବୁରୁ ଖୋଲିପାରିବ ଅନେକ ଅନାଲୋଚିତ ତଥ୍ୟ, ଯାହା ଆମ ଇତିହାସ ଆଉ ସଂସ୍କୃତିକୁ ଅଧିକ ସମୃଦ୍ଧ କରିବ। ତେବେ ଆଜି ତ ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟର, ଏହି ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।